Everyone, welcome to Linky Real Natural। ଚାଲନ୍ତୁ, ଆଜି ବନେଇବା କନ୍ଦମୂଳର ଖଟା। ସେଥିପାଇଁ ଆମେ ଗୋଟିଏ କଢ଼େଇ ବସେଇ ସେଥିରେ କିଛି ପାଣି ଆଡ଼୍ କରିନେବା। ଏବେ ଆମେ ଏଥିରେ କିଛି ଲୁଣ ଆଉ ହଳଦୀ ଦେଇଦେବା। ଏଥିରେ କନ୍ଦମୂଳକୁ ଆଡ଼୍ କରି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ଦୁଇଟା ଶୁଖିଲା ଲଙ୍କା, ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରିକି ନେଇଛି, ହାଫ୍ ସ୍ପୁନ୍ ପାନମଧୁରୀ, କିଛି ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଲଙ୍କାଗୁଣ୍ଡ ନେଇଛି। ଏଇଠି କିଛି ତେନ୍ତୁଳି ପାଣି, କର୍ଣ୍ଣଫ୍ଲୋର୍ ଆଉ ଗୁଡ଼ ନେଇଯାଇଛି। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇଦେବା ଆଉ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ଦେଇ ପଞ୍ଚ ଫୁଟଣ ଦେଇଦେବା। ଏବେ ପଞ୍ଚ ଫୁଟଣ ଭଲସେ ଫୁଟି ଆସିଲେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ଆଉ ପାନମଧୁରୀକୁ ଦେଇ ଭଲସେ ଗୋଳେଇ ନେବା। ଏବେ ଏଥିରେ କିଛି ତେନ୍ତୁଳି ପାଣି ଦେଇଦେବା। ପାଣି ଭଲସେ ଫୁଟିଗଲା ପରେ ସେଥିରେ ଆମେ ଗୁଡ଼ ଆଡ଼୍ କରିନେବା। ଗୁଡ଼ ଆଉ ତେନ୍ତୁଳିକୁ ଭଲସେ ମିକ୍ସ କରି ଏବେ ନେକ୍ସଟ ଷ୍ଟେପ୍ରେ ଆମେ ସେଥିରେ କିଛି ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁ ଆଡ଼୍ କରିବା ଦ୍ୱାରା ଖଟାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ସ୍ମେଲ୍ ବି ବହୁତ ଭଲ ଆସେ। ଏଇଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡକୁ ଦେଇକି ଭଲସେ ଗୋଳେଇ ନେଇଛି। ଏଇଠି ମୁଁ କିଛି ପାଣି ଆଡ଼୍ କରିନେଇଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ସେତିକି ପାଣି ଦେଇ ସେଥିରେ କନ୍ଦମୂଳକୁ ଆଡ଼୍ କରି ତାକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। କର୍ଣ୍ଣଫ୍ଲୋରରେ କିଛି ପାଣି ମିଶାଇ ତାକୁ ଭଲସେ ଗୋଳେଇ ନେଇଛି, ଯେମିତି ଏଥିରେ କିଛି ଲମ୍ପସ୍ ନ ରହିବ। କର୍ଣ୍ଣଫ୍ଲୋର ଜାଗାରେ ଆପଣ ଅଟା ଗୁଣ୍ଡର ବି ୟୁଜ୍ କରିପାରିବେ। ଏମିତି ଅଟା ଗୁଣ୍ଡ କି କର୍ଣ୍ଣଫ୍ଲୋର ଦେବା ଦ୍ୱାରା ଗ୍ରେଭିଟା ବହୁତ ହି ବହଳିଆ ହେଇଥାଏ। ଏବେ ଦେଖନ୍ତୁ, ଆମର ଖଟାର କଲର୍ କେତେ ବଢ଼ିଆ ଦେଖାଯାଉଛି। ଆମର କନ୍ଦମୂଳର ଖଟା ଏଠି ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଏମିତି ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଏଇ ଖଟାଟିକୁ ଆପଣ ଅରୁଆ ଭାତ, ରୁଟି, ପରଟା କେଉଁଥିରେ ବି ଖାଇପାରିବେ। ଖାଇବା ପାଇଁ ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଏମିତି ଖଟା ବନେଇ ଖାଆନ୍ତୁ। ଆଉ please do like, share, comment and subscribe to my YouTube channel, which is Linky Real Natural. Thanks for watching.